ଦେଖନ୍ତୁ, ଯାହା ଭିଡ଼ିଓ ଭାଇରାଲ ହେଉଛି ବର୍ତ୍ତମାନ, ସେହି ଭିଡ଼ିଓଟି କୁହାଯାଉଛି ଯେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଦିନ ରହିଥିଲା ସେହିଦିନ ରାଉରକେଲାରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଏବଂ ଶାରଦା ନାୟକ ନିଜେ ଜଣେ ହେଲ୍ଥ କେୟାର ପ୍ରଫେସନାଲ ପାଖରେ ଅଛନ୍ତି, ତା ସତ୍ତ୍ୱେ ସେ ନିଜେ ନେଇ ବ୍ଲଡ଼ ଟାଣିବା ପାଇଁ ବା ଟାଣିବା ପାଇଁ ସେ ଚେଷ୍ଟା କରୁଛନ୍ତି, ଏବଂ ଯାହା ଦେଖିବାକୁ ଯାହା ଯେଉଁ ଯାହାଙ୍କ ଠାରୁ ସେ ରକ୍ତ ଟାଣୁଛନ୍ତି ତାହା କୁହାଯାଉଛି ଯେ ବିଜେଡ଼ିର ଜଣେ ନେତା ଗୁଡ଼ୁ ସୋନାର ବୋଲି ତାଙ୍କର ପରିଚୟ ବର୍ତ୍ତମାନ ମିଳିଛି। ତ ତାଙ୍କୁ ସେ ଯେଭଳି ଭାବରେ କୌଣସି ପ୍ରକାର ପ୍ରିକସନ୍ ନ ନେଇ ଯେଭଳି ଭାବରେ ଗ୍ଲୋଭ୍ସ ପିନ୍ଧିବା କଥା ରକ୍ତ ଟାଣିବା ସମୟରେ, ସେଭଳି ଭାବରେ କୌଣସି ପ୍ରକାର ପ୍ରିକସନ୍ ନ ନେଇ, କୌଣସି ପ୍ରକାର ତାଙ୍କ ପାଖରେ କ୍ୱାଲିଫିକେସନ୍ ବି ନାହିଁ, ତଥାପି ସେ ବ୍ଲଡ଼ ଟାଣୁଛନ୍ତି। ଏହାକୁ ନେଇକି ବିଭିନ୍ନ ମହଲରେ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ତଳସରା ବିଧାୟକ ଭବାନୀ ଭୋଇ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା କ'ଣ କହିବେ, ମାନେ ଜଣେ ଶ୍ରମ ମନ୍ତ୍ରୀଙ୍କର ଏଭଳି କାର୍ଯ୍ୟକଳାପକୁ ଆପଣ କେମିତି ଦେଖୁଛନ୍ତି? ଦେଖୁ, ଶ୍ରମ ମନ୍ତ୍ରୀ ହିସାବରେ ସୁନ୍ଦରଗଡ଼ ଜିଲ୍ଲାରେ ୱାଜିବ ପୋଷ୍ଟ ପାଇଛନ୍ତି, କାରଣ ଏଇଟା ସୁନ୍ଦରଗଡ଼ ଜିଲ୍ଲାଟା ଗୋଟେ ହେଉଛି ଦାଦନ ଶ୍ରମିକ, ସବୁବେଳେ ଦାଦନ ଶ୍ରମିକ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ବାହାର ରାଜ୍ୟକୁ ଯାଆନ୍ତି, କିନ୍ତୁ ସେ କାମ ତ ଠିକ୍ସେ ହେଇପାରୁନି। କିନ୍ତୁ ଆଜି ବିନା ଡିଗ୍ରୀ ଥେଇକିରି ସେମାନେ ଯେନ୍ତା କ୍ୱାକ୍ ଡକ୍ଟର ଭଳିଆ ସେମାନେ ନିଜକୁ ବ୍ୟବହାର କରୁଛନ୍ତି, ଯେଉଁଟାକି ଆମର ସରକାର କ୍ୱାକ୍ ଡାକ୍ତରମାନଙ୍କୁ ଧରିକିରି ଜେଲ୍ରେ ପୁରଉଛନ୍ତି, ଆପଣମାନେ ଜାଣିଥିବେ। କିନ୍ତୁ ଜଣେ ମନ୍ତ୍ରୀ ହେଇକିରି ଏ ପ୍ରକାର ଗୋଟିଏ ଷ୍ଟେପ୍ ନେବା ଆଦୌ ଉଚିତ ନୁହେଁ, କାରଣ ଏଇଟା ଗୋଟିଏ ଜୀବନ ମରଣ ସହିତ ଖେଳଏ, ଆଉ ଏଇଟା ଲୋକମାନେ ବି ଗୋଟିଏ ସେଠୁ କ'ଣ ଶିକ୍ଷା ନେବେ ସେଇଟା ମନ୍ତ୍ରୀ ଜାଣିବା କଥା। ମନ୍ତ୍ରୀଙ୍କର ଏସବୁ କାର୍ଯ୍ୟକଳାପ ନୂଆ ନୁହେଁ, କେତେବେଳେ ଗଣେଶ ପୂଜାରେ ଆସିକି ମେହୁ ଡନ୍ ଗୀତରେ ନାଚିବା, କେତେବେଳେ କେଉଁ କବାଲିରେ ଯୋଗ ଦେଇକି ଲକ୍ଷ ଲକ୍ଷ ଟଙ୍କା 500 ଟଙ୍କିଆ ସବୁ ଉଡ଼େଇବା, ଏସବୁ କ'ଣ ମନ୍ତ୍ରୀ କ'ଣ ମନ୍ତ୍ରୀ ପଦ ପାଇଲା ପରେ ସେ ଭାବୁଛନ୍ତି କି ସେ ଯାହା ବି କରିପାରିବେ ସୁନ୍ଦରଗଡ଼ ଜିଲ୍ଲାରେ? ଦେଖନ୍ତୁ, ଏଇଟା ବିଜେଡ଼ିର ଗୋଟେ ପରମ୍ପରା, ଏବଂ ଦୀର୍ଘ 24-25 ବର୍ଷ ଧରିକିରି ସରକାରରେ ରହିକିରି ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ମନ୍ତ୍ରୀ ଶାରଦା ନାୟକ ଏଭଳି କାର୍ଯ୍ୟ କରୁଛନ୍ତି, କୌଣସି ଡାକ୍ତର ସାର୍ଟିଫିକେଟ୍ ବିନା, କୌଣସି ଡାକ୍ତରୀ ପାଠ ବିନା ଏଭଳି ଭାବରେ ଚିକିତ୍ସା କରିବା ନିହାତି ଭାବରେ ମନ୍ତ୍ରୀଙ୍କର ଦାୟିତ୍ୱହୀନତାକୁ ପ୍ରମାଣିତ କରୁଛି। ବହୁତ ବହୁତ ଧନ୍ୟବାଦ ସାଗର ଆପଣଙ୍କର ସମସ୍ତ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।